ଟିଆର୍ ମିଡ଼ିଆ ଆଣ୍ଡ ଏବଂ ଟିଲ୍ଟେଡ଼୍ ଲେନ୍ସ ଯେଉଁମାନଙ୍କର ଏଇଟା ହେଉଛି ଥାର୍ଡ଼ କ୍ୟାଲେଣ୍ଡର ସେମାନେ ବାହାର କରୁଛନ୍ତି। ଆଉ ଗୋଟେ ଖୁସିର କଥା ହେଉଛି ଏଇଟା ଯେଉଁ ଆମର ଓଡ଼ିଆ କ୍ୟାଲେଣ୍ଡର ହିସାବରେ କ୍ୟାଲେଣ୍ଡରକୁ ବାହାର କରାଯାଉଛି ପ୍ରତ୍ୟେକ ବର୍ଷ ଏପ୍ରିଲ ମାସରୁ ନେଇକି ମାର୍ଚ୍ଚ ମାସ ଏ ବର୍ଷଟାକୁ। ତ ଗୋଟେ ବହୁତ ବଢ଼ିଆ ପ୍ରୟାସ। ଏଥରର ଥିମ୍ ହେଉଛି ଦ ମିରର ଷ୍ଟୋରି ଏବଂ ବ୍ୟୁଟିଫୁଲ୍ ହେଇଛି କ୍ୟାଲେଣ୍ଡର ଆଣ୍ଡ ଆଇ ଏମ୍ ରିଲି ହ୍ୟାପି ଯେ ମୋତେ ଏଠିକି ଡକା ହେଇଛି ଏବଂ ସେ କ୍ୟାଲେଣ୍ଡରକୁ ଲଞ୍ଚିଂ କରିବାକୁ ଗୋଟେ ସ୍କୋପ୍ ମିଳିଲା। ସେଥିରେ ଯେଉଁ ମଡ଼େଲ୍ସ ଅଛନ୍ତି ଏବଂ ତା'ର ଯେଉଁ ଫଟୋଗ୍ରାଫି ହେଇଛି ବହୁତ ହି ସୁନ୍ଦର ହେଇଛି। ସେମାନଙ୍କର ମୁଁ ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ଭାବୁଛି ଯେ ଏଇଟା ନିଶ୍ଚୟ ବହୁତ ଆଗକୁ ସେମାନେ ବଢ଼ିବେ ଲାଇଫ୍ରେ। ଗୋଟେ ଓଡ଼ିଆ ହିସାବରେ ଇଟ୍ ଇଜ୍ ଏ ମୁମେଣ୍ଟ ଅଫ୍ ପ୍ରାଇଡ଼୍ ଫର୍ ଏଭ୍ରିବଡ଼ି।